କୁକୁଡ଼ା ନେଲା ଦୁଇ ଜୀବନ। କୁକୁଡ଼ା ପାଇଁ ଗଡ଼ିଲା ଦୁଇ ମୁଣ୍ଡ, ବହିଲା ରକ୍ତର ନଦୀ। ଦେଖୁ ଦେଖୁ ଘଟିଗଲା ଅଘଟଣ। ହଁ ଦର୍ଶକ ବନ୍ଧୁ, କେହି କେବେ ଭାବିନଥିଲେ କୁକୁଡ଼ା ପାଇଁ ଏମିତି ହେବ ବୋଲି। ଜଣେ ଯୁବକ କୁକୁଡ଼ା ପାଇଁ ଦୁଇ ଜଣଙ୍କ ଜୀବନ ନେଇଯାଇଛନ୍ତି। ଯାହା ଖବର ମିଳିଛି, ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅମାରୁଡ଼ି ଗ୍ରାମରେ କୁକୁଡ଼ା ଖାଇବାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ହତ୍ୟା ହୋଇଛି। ଶନିବାର ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଗାଁ ନିକଟ ନାଳରେ ଦୁଇ ଶବକୁ ଲୁଚାଇ ରଖିଥିଲା ଅଭିଯୁକ୍ତ। ନିଜର କଳା କାରନାମାକୁ ଲୁଚାଇ ରଖିଥିଲା। ଆଉ ଅଭିଯୁକ୍ତ ହେଲେ ଆମରୁଡ଼ି ଗ୍ରାମର ଜୁରାମୁଣ୍ଡା। ଏପଟେ ମୃତକ ଦୁଇ ଜଣ ହେଉଛନ୍ତି ଆମରୁଡ଼ି ଗ୍ରାମର ସାଧୁଚରଣ ବୁରୁଏଲି ଓ ଜଙ୍ଗସୁଣ୍ଡି। ମୋର ସ୍ୱାମୀ ବା ସ୍ୱାମୀকে ମାରିବା ପାଇଁ ଚାରି ଜଣ ଥିଲେ। ଦୁଇ ଜଣ ମରିଲେ, ଦୁଇ ଜଣ ବଞ୍ଚିଛି। ସୂଚନା ମୁତାବକ, ଶନିବାର ଏକ ମଲା କୁକୁଡ଼ା ଅଭିଯୁକ୍ତ ଖାଇବା ପରେ ସେହି ଗ୍ରାମର ଦୁଇ ଜଣ ଯୁବକଙ୍କ ସହିତ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ସେହିଦିନ ରାତିରେ ମରଣାସ୍ତ୍ରରେ ଦୁଇ ଜଣଙ୍କୁ ହତ୍ୟା କରିଥିଲା। ସେହି ଦୁଇ ଜଣଙ୍କ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଉ ଅଭିଯୁକ୍ତ ଜଣଙ୍କ ଆଜି କେବଲାଙ୍ଗ ଥାନାକୁ ଆସି ଆତ୍ମସମର୍ପଣ କରିବା ସହ ଘଟଣା ବିଷୟରେ ଜଣାଇବା ପରେ ଅଭିଯୁକ୍ତକୁ ଅଟକ ରଖିଥିଲା ପୋଲିସ। ଆଉ ଘଟଣାସ୍ଥଳକୁ ପୋଲିସ ଯାଇ ଦୁଇଟି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଏବେ ଜାରି ରଖିଛି। ଏପଟେ ଅଭିଯୁକ୍ତଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ଶୁଣନ୍ତୁ। କହିଲେ, ଆଜ୍ଞା, ରାତି ହେଇଥିଲା, ରାତି ହେଇଥିଲା, ସେଇ ତ ଏତେ ସବୁ ଜାଣି ନାହିଁ। ଆଉ ସେମାନେ ତ ଚାରି ଜଣ ଥିଲେ ଆଉ ଭାଇକୁ ମାରିବା ପାଇଁ ଆସିଥିଲେ ନିଜ ଘରକୁ। ପୁରା ସବୁଆଡ଼େ ଚେକ୍ ଚେକ୍ କରିଦେଲେ। ଛୁରୀ ଧରିକି ଏଇଟା ବି ଆସିଥିଲେ। ଚାରି ଜଣ ଥିଲେ। ତାପରେ ଭାଇ ନଥିଲେ, ସେଇ ଯୋଗୁଁ ସେମାନେ ବଞ୍ଚିଗଲେ। ସେ ବାହାରେ କୋଉଠି ଥିଲେ, ମୋବାଇଲ ଧରିଥିଲେ, ମୋବାଇଲ ରେକର୍ଡ କରିଛନ୍ତି। ତାପରେ ସେଇ ସବୁ ରେକର୍ଡ ରେକର୍ଡ ବି କରିଛନ୍ ଆଉ ଯେନ୍ କଥା ବି ତାଙ୍କର ଶୁଣି ଯାଇଛନ୍। ସେଇ ଯୋଗୁଁ ରାଗରେ ସେଇ କ'ଣ କୁହନ୍ତି, ଟାଙ୍ଗିଆରେ ମାରିଦେଲେ ସେ ଆଙ୍କୁ ଦୁଇ ଜଣଙ୍କୁ। କୋଇଡାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।